ଏଣା କୁଆଡେ ଆଇଲେ ଟିକେ ବୁଲି ରଜ ଖାଇବୁ ଆଉ ନନା ଜିନିଷ ଆଣିଲନି ଆଉ ନନା ଆଜି ପରିଶ୍ରମ କରିବ ରେ ସକାଳେ ନାଇଁ ସକାଳେ ନାଇଁ ଗମ୍ଭାପୁନେଇରେ ମାଇ ମାଇ ହଉ କର। ଆଏ ନନା ଏମିତି ସଡନ ଟେକା ଟେକି କରନି କୋଉଠି ରକା ବସିବ ଗାଣ୍ଡା ମରେଇବ ଛୋଡ଼ିବ ନା ତମେ ନନା ଆଗରେ କାଢିକିରି ବୁଲିବ ନା ନନା କୋଉଠି ଏଠି ପେଣା ବୁଲାମୁତ କର ତୋର ଛାତି ଚଉଡା ହବ ମନ୍ଥା ଦଣ୍ଡ ମାର ବୈଠକ ପେଟା ବୈଶାଳୀ ହବ ମାରେ ନନା ଆମକୁ ପୁଣି ବର୍ଷେ ଲାଗିଲା ନା ଆଉ ଇଏ କଣ ଗୋଟାଏ ଦିନର କଥା ହେଇଛି ଖାଲି ବାହାରି ଯିବ ଆଉ ଛୋଡ଼ିବ ନା ନନାର ଅଡିଓ ଅଲଗା ତମକୁ ଯୋଉଟା ବର୍ଷେ ଲାଗିବ ନନାର ସେଇଟା ଗୋଟିଏ ଦିନର କଥା ହେଲା ନାଇଁ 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 ନନା ସିଆଡିକି ଜମା ନାଇଁ ଆଲୋ ବାପଲୋ ସେ ଜିନିଷରେ ଜମାରୁ ହାତ ମାରନି ସିଏ ଛୋଟ ପିଲାଙ୍କ ଜିନିଷ ନୁହେଁ ନାନୀକି ଦାଟିଆ ବୋଉକୁ ବେଲା ତୁ ବେଲେ ପୁଅ ମତେ କହିବୁ ପିଲା ଆଉ ହେଲା ଆ